A for apple. A for ant. B for କହିଲ ପିଲାମାନେ କ'ଣ? B for ball. B for bat. ପିଲାମାନେ C for କ'ଣ କହିଲ? C for cat. C for cow. D for କହିଲ ପିଲାମାନେ କ'ଣ? D for dog. E for କହିଲ ପିଲାମାନେ କ'ଣ? E for elephant. E for egg. ভিডিওটি ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ।